ସେପଟେ ସୁନ୍ଦରଗଡ଼ରେ ଗୋଟିଏ ବିଦ୍ୟାଳୟରୁ 36 ଛାତ୍ରଛାତ୍ରୀ ପଜିଟିଭ୍। ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସମସ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସୁନ୍ଦରଗଡ଼ର ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ପାଖରେ ହିଁ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି। ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରେ ଗୋଟିଏ ବିଦ୍ୟାଳୟରେ 36 ପିଲା ପଜିଟିଭ୍। ନବୋଦୟ ବିଦ୍ୟାଳୟରେ 36 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ସୂଚନା ଆସିଛି। ସମସ୍ତଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି ଏବଂ ସମସ୍ତ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ ଟିକେ ଜାଣିବାକୁ ଚାହିଁ, ବର୍ତ୍ତମାନ ଯେହେତୁ ଏକକାଳୀନ 36 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ନବୋଦୟ ବିଦ୍ୟାଳୟରେ, ସାନିଟାଇଜେସନ ଏବଂ ବାକି ପିଲାମାନଙ୍କର କ'ଣ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି? ନିହାତି ଭାବରେ ବନ୍ଦିତ ଦେଖନ୍ତୁ, ଗୋଟିଏ ସ୍କୁଲରୁ ଯୋଉ ରହିଛି ସ୍ୱର୍ଗୀପାଲି ନବୋଦୟ ବିଦ୍ୟାଳୟ ରହିଛି, ନବୋଦୟ ବିଦ୍ୟାଳୟରୁ 36 ଜଣ ଛାତ୍ରଛାତ୍ରୀଙ୍କର ପଜିଟିଭ ବାହାରିଥିଲା। ବାହାରିବା ପରେ ସ୍ୱାସ୍ଥ୍ୟ ବିଭାଗର ନିହାତି ଭାବରେ ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ବର୍ତ୍ତମାନ ସମସ୍ତଙ୍କୁ, ଯୋଉ ଛାତ୍ରଛାତ୍ରୀ 36 ଜଣ ରହିଛନ୍ତି, ନିଜ ଅଭିଭାବକ ମାନଙ୍କୁ ଡାକିକି ତାଙ୍କୁ ହସ୍ତାନ୍ତର କରାଯାଇଛି ଓ ସମସ୍ତ ସ୍କୁଲ ପରିସର ଯୋଉ ରହିଛି ସ୍କୁଲ ପରିସରକୁ ସାନିଟାଇଜ ମଧ୍ୟ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଗୋଟିଏ ସ୍କୁଲରୁ ଯୋଉ 36 ଜଣ ଛାତ୍ରଛାତ୍ରୀ ବାହାରିଛନ୍ତି, ନିହାତି ଭାବରେ ଗୋଟେ ଚିନ୍ତାର କାରଣ ପାଲଟିଛି। କାହିଁକି ନା ସୁନ୍ଦରଗଡ଼ରେ ଦେଖନ୍ତୁ ହୁଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଗତକାଲିର କଥା କହିବା, ଗତକାଲିରେ ଓଡ଼ିଶାରେ 2 ନମ୍ବର ସ୍ଥାନରେ ସୁନ୍ଦରଗଡ଼ ଜିଲ୍ଲା ଥିଲା। ତ ନିହାତି ଭାବରେ ସୁନ୍ଦରଗଡ଼ରେ କରୋନା ଉପରମୁହା ହେବାରେ ଲାଗିଛି। ତ ନିହାତି ଗୋଟେ ଚିନ୍ତାର ବିଷୟ ଯେ ଗୋଟିଏ ସ୍କୁଲରୁ 36 ଜଣ ଛାତ୍ରଛାତ୍ରୀ ବାହାରିବାଟା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ନିହାତି, ଏବଂ ଯେଉଁ ସୂଚନା ଦିଆଯାଇଛି ସୁଜିତ କି ପିଲାଙ୍କୁ ଘରକୁ ପଠାଇ ଦିଆଯାଇଛି, ଆଚ୍ଛା ବିଦ୍ୟାଳୟ ସାନିଟାଇଜେସନ ଏବଂ ପିଲାମାନଙ୍କର ସ୍କୁଲ ପୁଣି ପରବର୍ତ୍ତୀ ସମୟରେ କେତେବେଳେ ଖୋଲିବ, ସେ ନେଇକି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ କି ସୂଚନା ମିଳିଛି? ନିହାତି ଭାବରେ ଆମେ ଯାହା ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପାଖରୁ କୌଣସି ସୂଚନା ମିଳିନଥିଲା। କିନ୍ତୁ ଯାହା ବି ଆମ ପାଖରେ ଯାହା ସୂଚନା ରହିଛି କି ଯୋଉ ଛାତ୍ରଛାତ୍ରୀ ମାନଙ୍କର କରୋନା ପଜିଟିଭ ବାହାରିଛି, ତାଙ୍କର ସାମାନ୍ୟ ମାତ୍ର ଲକ୍ଷଣ ଥିଲା। ତ ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। ଏବଂ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମନିଟରିଂ ମଧ୍ୟ କରାଯିବାର ବ୍ୟବସ୍ଥା ଥିବ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।